ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଆମେ ଜୁନାଗଡ଼ରେ ଲଙ୍କେଶ୍ୱରୀ ମନ୍ଦିରରେ ଏବେ ପୂଜା ଅର୍ଚ୍ଚନା କଲୁ ଏବଂ ଏଠିକାର ପବିତ୍ର ପୁଣ୍ୟ ମାଟି ଆମେ କଳସରେ ଧାରଣ କଲୁ ଏବଂ ଇଏ ମାଟି ଜୁନାଗଡ଼ରୁ କଳାହାଣ୍ଡି ଭବାନୀପାଟଣା ଯିବ, ଭବାନୀପାଟଣାରୁ ଭୁବନେଶ୍ୱର ଯିବ, ଭୁବନେଶ୍ୱରରୁ ରେଳ ଯୋଗେ ଇଏ ପୁଣି ଦିଲ୍ଲୀ ପହଞ୍ଚିବ ଏବଂ କର୍ତ୍ତବ୍ୟ ପଥରେ ଯେଉଁ ଅମୃତ ବାଟିକା ନିର୍ମାଣ ହେବ ସେ ତାର ଶିଳାନ୍ୟାସ କରିବେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସବୁ ଯେତେ ଶହୀଦ ହୋଇଛନ୍ତି, ବଳିଦାନ ଦେଇଛନ୍ତି ଏବଂ ଯେତେ ଜୀବନ ଯୌବନ ଦେଇଛନ୍ତି, ସ୍ୱତନ୍ତ୍ର ସେନାନୀଠୁ ଆରମ୍ଭ କରି ଦେଶ ରକ୍ଷା ପାଇଁ ଏକତା ଅଖଣ୍ଡତା ରକ୍ଷା କରିବା ପାଇଁ ଯେଉଁମାନେ ଏଥିରେ ଦେଇଛନ୍ତି, ପ୍ରତି ଲୋକ ପ୍ରତି ଘରୁ ଚଉରାରୁ ଚିମଟେ ମାଟି ନଈ 140 କୋଟି ଲୋକଙ୍କର ପ୍ରେରଣାର କେନ୍ଦ୍ରବିନ୍ଦୁ ଏବଂ ସଂକଳ୍ପର କେନ୍ଦ୍ରବିନ୍ଦୁ, ଆମ ସମସ୍ତଙ୍କ ସ୍ମରଣୀୟ କେନ୍ଦ୍ରବିନ୍ଦୁ ହେବ ଏବଂ ସମସ୍ତେ ଶ୍ରଦ୍ଧାଞ୍ଜଳି ଏବଂ ସବୁଦିନ ପାଇଁ ଆମକୁ ଯେଉଁମାନେ ସଂଗ୍ରାମ କରିକି ଜୀବନକୁ ଦେଇଛନ୍ତି ତାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ ହେବ। ଏ କାର୍ଯ୍ୟକ୍ରମ ପାଇଁ ଆମେ ଜୁନାଗଡ଼କୁ ଆସିଥିଲୁ। ଭାରତୀୟ ଜନତା ପାର୍ଟି ଆଜି ଯଦି ନିର୍ବାଚନ ହେବା ବେଲେ ବି ପ୍ରସ୍ତୁତ ଅଛେ, 2023ରେ ନିର୍ବାଚନ ହେଲେ ବି ପ୍ରସ୍ତୁତ ଅଛେ। ରାଷ୍ଟ୍ର ଜାଗରଣ ବା ରାଷ୍ଟ୍ରୀୟ ବିଚାରଧାରାର ଜାଗରଣରେ ଭାରତୀୟ ଜନତା ପାର୍ଟି ନିରନ୍ତର 51 ମସିହାରୁ ଆଜି 73 ବର୍ଷ ହେଲା କାମ କରି ଚାଲିଛେ। ଧୀରେ ଧୀରେ ତାର ପ୍ରତିଷ୍ଠା ବଢ଼ି ଚାଲିଛେ। ଆଜି ସେବା, ସୁଶାସନ, ଗରିବ କଲ୍ୟାଣ, ଦେଶର ସୁରକ୍ଷା, ମାନ ସମ୍ମାନର କାରଣ ହେଇଛେ ଭାରତୀୟ ଜନତା ପାର୍ଟି। ଏବଂ ବିଶ୍ୱ ମଞ୍ଚରେ ସର୍ବାଧିକ ଲୋକପ୍ରିୟ ନେତା ରୂପରେ ନରେନ୍ଦ୍ର ମୋଦି ଉଭା ହେଇଛନ୍। ତାଙ୍କର କର୍ତ୍ତବ୍ୟ ପଥରେ ଆଗେଇ ଯିବାର କାରଣରୁ ମାଟିକୁ ମା ମାନିକରି, ମାଟିକୁ ମା ମାନିକରି ମାଆର ସେବା କରବାର ଯେନ୍ ସଂକଳ୍ପ ଗୋଟେ ସନ୍ତାନ ନେଇଥାଏ, ସେ ପ୍ରକାର ଏକ ମହାନ ସନ୍ତାନ ଭାରତୀୟ ସଂସ୍କୃତି ସଭ୍ୟତାର ଏକ ମୂର୍ତ୍ତିମନ୍ତ ପ୍ରତୀକ କର୍ମ ଯୋଗୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସମସ୍ତଙ୍କର କଲ୍ୟାଣ କରି ଚାଲିଛନ୍ତି। ଦଳ ମତ ଜାତି ବର୍ଣ୍ଣ ନିର୍ବିଶେଷରେ କନ୍ୟାକୁମାରୀରୁ କାଶ୍ମୀର କଚ୍ଛରୁ ନେଇକରି କାମରୂପ ପର୍ଯ୍ୟନ୍ତ ଏବଂ ତାଙ୍କୁ ସମସ୍ତ ଜନସାଧାରଣ 140 କୋଟି ଆଶୀର୍ବାଦ ଦେଇକରି ଆଗାମୀ ଦିନରେ ବିଜୟଶ୍ରୀରେ ଅଭିଷିକ୍ତ କରିବେ, ସେଇ ଭାବନାରେ ଆଜି ଆମେ ମା ଲଙ୍କେଶ୍ୱରୀଙ୍କର ପାଖରେ ପ୍ରାର୍ଥନା କରିଛୁ। ମା ନରେନ୍ଦ୍ର ମୋଦିଙ୍କୁ ଦୀର୍ଘାୟୁ କର, ନରେନ୍ଦ୍ର ମୋଦିଙ୍କୁ ଆଗାମୀ ଦିନରେ ବିଜୟୀ କର। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତୃତୀୟ ଥର ପାଇଁ ରାଷ୍ଟ୍ର ନିର୍ମାଣରେ ବ୍ରତୀ ଥିବା ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ ଦିଅ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।